ଶୋଇବା ଘରୁ ଉଦ୍ଧାର ହେଲା ଦଶ ଫୁଟିଆ ଅହିରାଜ। ଶୋଇବା ଘର ଭିତରକୁ ହଠାତ୍ ଚାଲି ଆସିଲା ଦଶ ଫୁଟ ଲମ୍ବର ଏକ ଅହିରାଜ ସାପ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବୁରୁଜୁରୀ ଗ୍ରାମର ଧନୁର୍ଦ୍ଧର ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ଶୋଇବା ଘରେ ବିଶାଳକାୟ ଅହିରାଜ ସାପଟି ପଶିଯିବା ପରେ ଭୟଭୀତ ହୋଇଯାଇଥିଲେ ଘର ଲୋକେ। ସାପଟି ଘର କାନ୍ଥରେ ଥିବା ଏକ ଗର୍ତ୍ତ ଭିତରେ ପଶିଯାଇଥିବା ବେଳେ ସ୍ନେକ୍ ହେଲ୍ପଲାଇନ୍କୁ ତୁରନ୍ତ ଖବର ଦିଆଯାଇଥିଲା। କିଛି ସମୟ ପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ସ୍ୱପ୍ନାଲୋକ ମିଶ୍ର ଓ ମିହିର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଏହି ସାପଟି ପ୍ରାୟ ଦଶ ଫୁଟ ଲମ୍ବ ବୋଲି ଅନୁମାନ କରାଯାଇଛି। ଉଦ୍ଧାର ପରେ ସାପଟିକୁ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କ ସହାୟତାରେ ଏକ ଜଙ୍ଗଲକୁ ଛାଡ଼ି ଦିଆଯାଇଛି। ତେବେ ଅହିରାଜ ସାପ ପ୍ରତି ସମସ୍ତେ ସତର୍କ ରହିବା ଆବଶ୍ୟକ ଏବଂ ଏହି ସାପ କାମୁଡ଼ିଲେ ମଣିଷର ମୃତ୍ୟୁ ସୁନିଶ୍ଚିତ ବୋଲି କୁହାଯାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।